ହ୍ୟାଲୋ ହାଏ ଫ୍ରେଣ୍ଡ, ଦେଖନ୍ତୁ ଆମର ଗୋଟେ କୁକୁଡ଼ା ଛୁଆ ଫୁଟେଇଛି, କେମିତି ଘର ଭିତରେ କୁଆଡ଼େ ପଶିଯାଉଛି, ତା ମାଆ କତି ପଳେଇଲା, ତା ଭିତରେ ଘୋରା ହେଇକି ରହିଛି। ଆମ ଏଇ ବାରି ପଟରେ ଗୋଟେ ଛେଳି ଆଜି ପକେଇଛି, ଏଇ ତା ଛୁଆ କ୍ଷୀର ଦେଉଛି। ଆଜି ପକେଇଛି ଛେଳି ଛୁଆ, ଆଜି ଯେହେତୁ ପକେଇଛି ଆଜି ଗରମ ପାଣି ପିଇବ, ଆଉ କିଛି ସେ ଖାଇବନି। ଏଇଠି ସବୁ ଝାଳ ଭଙ୍ଗାଇ ସବୁ ତ ଥୁଆ ହେଇଛି, ଆଉ ଏତିକ ଲୁଗାପଟା ଆଜି ସବୁ ଧୋଇଦେଇଛୁ, ଆମର କାହିଁକିନା ଗରମ ପଡ଼ିଲାଣି ଇଆଡ଼େ। ଆମ ଗାଈର କ'ଣ ହେଇଯାଇଛି, ଆଉ ତା'ର ମୁହଁ ଯାକ କ'ଣ ବିରି ବିରି ହେଇ ଫଳିଛି, ସେଥିପାଇଁ ମୁହଁ ଦେହରେ କ'ଣ ଫଳିଛି ଆମେ ବି ଜାଣିନୁ। ଆଉ ଯଦି ଆପଣମାନେ କିଏ ଜାଣିଥିବେ ଆମକୁ କମେଣ୍ଟରେ ନିଶ୍ଚିନ୍ତ କହିବେ, ସେ କେଉଁ ରୋଗ କ'ଣ ଆମେ ଜାଣିନୁ, ଆଉ ଆପଣମାନଙ୍କୁ ବି ଦେଖେଇବି କେଉଁ ରୋଗ ହେଇଛି, ଆଉ କିଛି ଜାଣିପାରୁନୁ କ'ଣ ହେଇଛି କ'ଣ। ଡକ୍ଟର ଦେଖା ସାରିଲାଣି, ଇଞ୍ଜେକ୍ସନ୍ ବି 2-3 ନେଇସାରିଲାଣି।